ଟିକେ ମଦ ଦିଅ। ଏଇଟାକୁ ଏଠି ହତ୍ୟା କରି ସେ ନଦୀରେ ତାକୁ ଫିଙ୍ଗିଦେବା। ଠିକ୍ ଅଛି ଭଣଜା, ତମର ଯାହା ଇଚ୍ଛା। ପାପ ତ ତମକୁ ଲାଗିବ, ମୋତେ କ'ଣ ଅଛି? ହେଲେ ଭଣଜା, ସାଧାରେ କେମିତି ମାରିବ? ଆଜିକାଲି ଡାକ୍ତରମାନେ ତ ମଦ ନ ପିଇଲେ ଅପରେସନ୍ କରୁନାହାନ୍ତି, ମଦ ନ ପିଇଲେ ଡେଲିଭରି କରୁନାହାନ୍ତି, ଆଉ ଗୋଟିଏ ମଣିଷକୁ ମାରିଦେବ ଖାଲିଟାରେ? ନାଇଁ ନାଇଁ ରେ ବାପା, ଠିକ୍ ଅଛି। ଓହୋ ମାମା, ଆଉ କେତେ କଥା କହିବ? ଆରେ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଆଉ ଯଦି କିଏ ଦେଖିଦେଲେ କ'ଣ କହିପାରିବ ତମେ କୁହ? ହଁ ଠିକ୍ ଅଛି ଭଣଜା, ମୁଁ ଶୀଘ୍ର ବ୍ୟବସ୍ଥା କରୁଛି। ମଦ ପିଇ ସାରିଲେ ତମ ଆଉ ମାଇଣ୍ଡଟା ଠିକ୍ ନଥିବ, ତାକୁ ହତ୍ୟା କରିଦେଇ ଏଇଠି ପାଖରେ କୁଳୁ କୁଳୁ ହେଇ ନାଦରେ ନଦୀଟା ବହି ଯାଉଛି, ସେଇ ନଦୀରେ ନେଇକି ଫିଙ୍ଗିଦେବା ଭଣଜା। ହଉ ଠିକ୍ ଅଛି ମାମା। ତମେ ନିଅ ଭଣଜା। ମଦ ପିଇଲା ପରେ ତମେ ବନ୍ଧୁ ସହତର ସମସ୍ତଙ୍କୁ ଭୁଲିଯିବ, ଆଉ ଶେଷ କରିଦେବ। ଆଉ ଶେଷ ହେଇଗଲେ ଆମ କାର୍ଯ୍ୟଟା ହାସଲ ହେଇଯିବ ଭଣଜା। ଭଣଜା ଥାଉ ଥାଉ, ସେତିକି ଥାଉ। ଏବେ ଏଠି ଜନଶୂନ୍ୟ ହେଇଛନ୍ତି, କିଏ ଯଦି ଚାଲି ଆସିବେ ନା ଆଉ ଆମକୁ ମାରିବାକୁ ସୁଯୋଗ ହବନି। ଏଇ ସୁଯୋଗ ବାରମ୍ବାର ବାସେନି ଭଣଜା। କିଏ ଯଦି ଦେଖିଦେବେ ନା ଆମକୁ ଫାଶୀ ଆରେ ହେଇଯିବ। ବାବା। ହଁ ଭଣଜା। ତମେ ଅଛ, ତମେ ପରା ମୋ ସାଙ୍ଗେ ଅଛ। ମୁଁ ତାକୁ ହତ୍ୟା କରିବି, ତମେ ସେପଟ ଦେଖୁଥିବ। ହଁ ଠିକ୍ ଅଛି ଭଣଜା, ମୁଁ ଦେଖୁଛି। ଯଦି କିଛି ବ୍ୟତିକ୍ରମ ହୁଏ ତାହେଲେ ମୋତେ କହିବ। ଠିକ୍ ଅଛି ଭଣଜା, କାର୍ଯ୍ୟଟା ଆରମ୍ଭ କର। ହଉ ଠିକ୍ ଅଛି ମୁଁ ମାମା। ଦେଖୁଛି ଭଣଜା, କିଏ ଯଦି ଆସିଲେ ନିଶ୍ଚୟ କହିଦେବି। ହେଲା, ଆରମ୍ଭ କର। ବିଳମ୍ବ କର ନାହିଁ ଭଣଜା, କାହିଁକିନା ଲୋକ ଚାଲି ଆସିଲେ ଆଉ ଆମ କାର୍ଯ୍ୟଟା ହାସଲ ହେଇପାରିବନି। चलो चलो जदि मशानी मझीरे बटोई जाए शेषा सुनीति बचिब विचार मनीषा नियतिर परिहास न बटर ए दोष न बटर दोष न बटर ए दोष न बटर दोष सब बागर दोष बेईमान पुरुषा बेईमान पुरुषा बेईमान पुरुषा